ଶୁଭ ସକାଳ ପିଲାମାନେ। ମୁଁ ସତ୍ୟନାରାୟଣ ଦାସ, ଗୋବିନ୍ଦଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ଦଶପଲ୍ଲାର ସହକାରୀ ଶିକ୍ଷକ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟ ବିଷୟରେ କିଛି ଆଲୋଚନା କରିବି। ଏହି ଟିକି ଟିକି କବିତାଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଓଡ଼ିଶାର ଘରେ ଘରେ ପରିଚିତ ଜଣେ କବି। ସେ 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ କବି ଓ କଥାକାର ଭାବରେ ସେ ଥିଲେ ଅନନ୍ୟ। ତାଙ୍କ ଲେଖା ଗୁଡ଼ିକ ମଧ୍ୟରୁ କାଳିଜାଇ ଲେଖାଟି ବହୁତ ପରିଚିତ। ଛୋଟରୁ ହିଁ ବଡ଼ର ସୃଷ୍ଟି। ଏ ସୃଷ୍ଟିର ସମସ୍ତ ବଡ଼ ବଡ଼ ବସ୍ତୁ କେତେକ ଟିକି ଟିକି ବସ୍ତୁର ସମଷ୍ଟିରେ ହିଁ ସୃଷ୍ଟି ହୋଇଛି। ଅନେକ ଛୋଟ ଛୋଟ ବସ୍ତୁର ସମାହାରରେ ହିଁ ଆମର ଏହି ପୃଥିବୀ ସୃଷ୍ଟି। ତେଣୁ ଛୋଟ ଛୋଟ ପିଲାମାନେ ନିଜକୁ ଛୋଟ ମନେ କରିବା ଅନୁଚିତ। ପ୍ରତ୍ୟେକ ପିଲା ପାଖରେ କିଛି ଅଲୌକିକ ଗୁଣ ରହିଛି। ମନୁଷ୍ୟ ନିଜର ମଧୁର କଥା ଦ୍ୱାରା ସମସ୍ତଙ୍କୁ ନିଜର କରିପାରେ। ଟିକି ଟିକି ପିଲାମାନେ ମଧ୍ୟ ମହତ୍ କାର୍ଯ୍ୟ କରି ନିଜର ଜନ୍ମକୁ ସାର୍ଥକ କରିପାରିବେ ବୋଲି କବି ଏ କବିତାରେ ସୂଚାଇଛନ୍ତି। ଆମେ ଆଜି ଏହି କବିତାଟିକୁ ଆବୃତ୍ତି କରିବା। ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। କବିତାଟି ଶେଷ ହେଲା। ଧନ୍ୟବାଦ।